ପୁରା ମେଡିକାଲରେ ଚହଳ ପଡ଼ିଗଲା। ଆଉ ରୋଗୀଠୁ ସମ୍ପର୍କୀୟ ସମସ୍ତେ ଦୌଡ଼ିଲେ ଘଟଣା କ'ଣ ଜାଣିବାକୁ ମେଡିସିନ୍ ୱାର୍ଡ଼ ଆଡ଼କୁ। ଆଉ ସେଠି ପହଞ୍ଚିଲା ପରେ ଆପେ ଆପେ ଆଖି ଚାଲିଗଲା ଶୌଚାଳୟ ଆଡ଼କୁ। ତା ଭିତରର ଦୃଶ୍ୟ ଦେଖି ସମସ୍ତେ ଚମକି ପଡ଼ିଲେ। ଶୌଚାଳୟ ଭିତରେ ଅତି ଦୟନୀୟ ଅବସ୍ଥାରେ ପଡ଼ିଥିଲା ନବଜାତ ଶିଶୁ କନ୍ୟାର ମୃତଦେହ। ସଙ୍ଗେ ସଙ୍ଗେ ଏ ଖବର ଚାରିଆଡ଼େ ବ୍ୟାପିଗଲା। ଆଉ ଖବର ପାଇ ମେଡିକାଲ କର୍ତ୍ତୃପକ୍ଷ ବି କେତେବେଳୁ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ସ୍ଥାନୀୟ ପୋଲିସକୁ ଏ ସମ୍ବନ୍ଧରେ ସୂଚନା ଦିଆଗଲା। ସୂଚନା ଅନୁସାରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମେଡିସିନ୍ ୱାର୍ଡ଼ର ମହିଳା ଶୌଚାଳୟରୁ ଏକ ନବଜାତ ଶିଶୁ କନ୍ୟାର ମୃତଦେହ ଉଦ୍ଧାର ହୋଇଛି। ମେଡିସିନ୍ ୱାର୍ଡ଼ ମଧ୍ୟରେ ଥିବା ମହିଳା ଶୌଚାଳୟକୁ ଜଣେ ସ୍ୱିପର ସଫା କରିବାକୁ ଯାଇଥିବା ବେଳେ ଗୋଟିଏ ନବଜାତ ଶିଶୁ କନ୍ୟାର ମୃତଦେହ ପଡ଼ିଥିବା ଦେଖି ସଙ୍ଗେ ସଙ୍ଗେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ପୁରା ମେଡିକାଲରେ ଏ ଘଟଣା କ୍ଷଣକରେ ବ୍ୟାପିଗଲା। ମେଡିକାଲ କର୍ତ୍ତୃପକ୍ଷ ଏନେଇ ଫୁଲବାଣୀ ଟାଉନ୍ ଥାନାରେ ଅଭିଯୋଗ କରିବା ପରେ ଟାଉନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ଶିଶୁଟିର କେଉଁ କାରଣରୁ ମୃତ୍ୟୁ ହେଲା, କିଏ ଏଠାରେ ପକେଇ ଚାଲିଗଲା, ତାର କୌଣସି ସୂଚନା ମିଳିନଥିବା ବେଳେ ଟାଉନ୍ ଥାନା ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ତଦନ୍ତକାରୀ ଅଧିକାରୀ ସରୋଜ ସାହୁଙ୍କଠାରୁ ସୂଚନା ମିଳିଛି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।